ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ରାହୁଲ ଗାନ୍ଧୀ ଦୀର୍ଘ ଦିନ ହେଲା ଯେପରି ଭାବରେ ନିର୍ଭୀକ ଭାବରେ ତାଙ୍କର ସ୍ୱର ଉତ୍ତୋଳନ କରୁଛନ୍ତି, ଯାହାର ପ୍ରତିଫଳନ ଆପଣମାନେ ଦେଶବାସୀ ସମସ୍ତେ ଦେଖିଛନ୍ତି। କଟକ ନଗର କଂଗ୍ରେସ ପକ୍ଷରୁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ। ସାରା ଭାରତବର୍ଷରେ ସମ୍ବିଧାନକୁ ରକ୍ଷା କରିବା ପାଇଁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଯେଉଁଭଳି ଭାବେ ନିର୍ଭୀକ ସ୍ୱର ଉତ୍ତୋଳନ କରୁଛନ୍ତି, ତାହାର ପ୍ରତିଫଳନ ସାରା ସାରା ଭାରତବର୍ଷ ଦେଖୁଛି। କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଭାରତ ଯୋଡ଼ ଯାତ୍ରାରେ କୋଟି କୋଟି ଲୋକ ଯେଉଁଭଳି ଭାବେ ତାଙ୍କୁ ସମର୍ଥନ କଲେ, ତାହାକୁ ସହ୍ୟ କରି ନପାରି ବିଜେପି ସରକାର ଯେଉଁଭଳି ଭାବେ ମିଛ ମକଦ୍ଦମା ଲଗାଇ ତାଙ୍କର ସମ୍ବିଧାନ ସୁରକ୍ଷା ଦେବା ସ୍ୱରକୁ ଚାପି ଦେବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ତାହାର ପ୍ରତିବାଦରେ ଆଜି ସାରା ଭାରତବର୍ଷରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିବା ବେଳେ କଟକ ଜିଲ୍ଲା କଂଗ୍ରେସ ପକ୍ଷରୁ ସଭାପତି ତଥା ବରିଷ୍ଠ କଂଗ୍ରେସ ନେତା ସୁରେଶ ମହାପାତ୍ରଙ୍କ ନେତୃତ୍ୱରେ କଟକ କଲେଜ ଛକରେ ବିକ୍ଷୋଭ ପ୍ରଦର୍ଶନ ସହ ପ୍ରତିବାଦ କରାଯାଇଛି। ଏହି କାର୍ଯ୍ୟକ୍ରମରେ କଂଗ୍ରେସର ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ ସମେତ ବହୁ କର୍ମୀ ଉପସ୍ଥିତ ଥିଲେ। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ ଆର୍ ଭଏସ୍ ନ୍ୟୁଜ୍। କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ତାଙ୍କର ପଦଯାତ୍ରା, ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ତାଙ୍କୁ ଯେପରି ଭାବରେ ସମର୍ଥନ କରିଛନ୍ତି, ତାଙ୍କ ପଛରେ ଯେପରି ଭାବରେ ଛିଡ଼ା ହୋଇଛନ୍ତି, ସେ ନିର୍ଭୀକ ସ୍ୱରକୁ ଦବାଇବା ପାଇଁ ଯେପରି ଭାବରେ ବିଜେପି ସରକାର ଚକ୍ରାନ୍ତ କରୁଛି, ତାର ପ୍ରତିବାଦରେ ଆଜି ସାରା ଦେଶରେ କଂଗ୍ରେସ ଲୋକମାନେ ରାଜରାସ୍ତାରେ ସମସ୍ତେ ଛିଡ଼ା ହୋଇ କହୁଛନ୍ତି, ଆମେ ସମସ୍ତେ ରାହୁଲ ଗାନ୍ଧୀଙ୍କ ପଛରେ ପାହାଡ଼ ଭଳିଆ ଛିଡ଼ା ହୋଇଛୁ। ସେହି ପରିପ୍ରେକ୍ଷୀରେ ଆଜି କଟକ ନଗର କଂଗ୍ରେସ କମିଟିର କର୍ମକର୍ତ୍ତାମାନେ ରାହୁଲ ଗାନ୍ଧୀଙ୍କୁ ସମର୍ଥନ ଜଣାଇ ତାଙ୍କ ପଛରେ ପାହାଡ଼ ଭଳିଆ ଛିଡ଼ାଇ କହିଛନ୍ତି, ରାହୁଲ ଗାନ୍ଧୀ ଆଗେ ବଡ଼ ହମ୍ ତୁମାରା ସାଥେ, ସାରା ଓଡ଼ିଶା ତାଙ୍କ ପଛରେ ରାହୁଲ ଗାନ୍ଧୀଙ୍କ ପଛରେ ଅଛି। କଟକ ନଗର କଂଗ୍ରେସର ଜନସାଧାରଣ, କଂଗ୍ରେସର କର୍ମୀ ରାହୁଲ ଗାନ୍ଧୀଙ୍କ ପଛରେ ଛିଡ଼ା ହୋଇଛନ୍ତି। ଯେପରି ଭାବରେ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ସ୍ପଷ୍ଟ ଭାବରେ ଭାରତର ଗଣତନ୍ତ୍ର, ଭାରତର ଧର୍ମନିରପେକ୍ଷତା ଏବଂ ଭାରତବର୍ଷର ଯେଉଁ ଭାଇଚାରା ତାକୁ ବଞ୍ଚାଇ ରଖିବା ପାଇଁ ସେ ଯେପରି ଭାବରେ କାର୍ଯ୍ୟକ୍ରମ କରୁଥିଲେ, କନ୍ୟାକୁମାରୀଠାରୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ତାଙ୍କର ସେ ଯେଉଁ ଯାତ୍ରା ଭାରତ ଯୋଡ଼ ଯାତ୍ରା, ସେଥିରେ ଅସହିଷ୍ଣୁ ହୋଇ ତାଙ୍କର ଲୋକପ୍ରିୟତା ବୃଦ୍ଧି ପାଉଥିବା ବେଳେ କିପରି ଭାବରେ ତାଙ୍କର ସେଇ ଯେଉଁ ଉତ୍ତମ ସ୍ୱରକୁ ନିର୍ବାହ କରି ଦିଆଯିବ, ସେଇଥିପାଇଁ ଯେପରି ଭାବରେ ପ୍ରଚେଷ୍ଟା ଚାଲିଛି ଏବଂ ଗଣତନ୍ତ୍ରର କଣ୍ଠରୋଧ କରାଯାଉଛି, ଆମେ ରାହୁଲ ଗାନ୍ଧୀଙ୍କ ସହିତ ରହିଛୁ, ଆମେ ତାଙ୍କ ପଛରେ ଅଛୁ, ଆମେ ସେଇଥିପାଇଁ ସମସ୍ତେ ଆଜି ଏକ ସ୍ୱରରେ କହିଛନ୍ତି, ରାହୁଲ ଗାନ୍ଧୀ ତୁମ ଆଗେ ବଢ଼, ହମ୍ ତୁମ୍ହାରି ସାଥ୍ ହେ,